ଭାଇ ତତେ ମୋର ରହିଲା ରାଣ କହିବୁନୁ କଥା ପଦିଏ ଟାଣ। ହଁ ତାର କେତେ ଫାନ୍ଦ ଅଛି। ଆଳୁଆ ତୁ ସେମିତି ଦୁଗୁଆ ତୁ ଟିକେ ଢିଲା ହେଇ ଭଲ ନା ତ କୋଉ ଅଳ୍ପ ଟିକେ କଣ ଆଉ ମୁଁ ତ ସେଇଥିପାଇଁ କହିଥିଲି ତାକୁ ଟିକେ ଭିଡ଼ିଓ କରିଦେବାକୁ, ହେଲେ ସେ କଲାନି କାଲୁଆଟା ପରା। ଯିବାଟେ ତୋର ମୋର ଗାଁକୁ ଘରେ ଗଲେ ଘର କାହାକୁ ବଡ଼ ବୋଉକୁ ବାବାଙ୍କୁ କହିଦେଉଛି। ପିଲାଟା ଆମେ ବହୁ ବର୍ଷ କଥା ହେଇଛି ଅଷ୍ଟମରୁ ଆଜି କଥା ହେଇଛି।
ପାଗ ହେଇଛି କେତେ ସୁନ୍ଦର ପବନ ସତରେ ଏସିରେ ବି ଏମିତି ପବନ ନଥିବ ମନ ପୁରା ଶାନ୍ତି ସେତିକି ତ ନାହିଁ ଗାଁ ଆରମ୍ଭରୁ ଗାଁ ଶେଷରେ ଯାଇକି ମା ତ ରାକ୍ଷୀ ମୋ ହାତରେ ଗୋଟେ ଭାଇ ରାକ୍ଷୀ ବାନ୍ଧିଲେ ମୁଁ ବାନ୍ଧିବି କଣ ସିଏ ମୋ ହାତରେ ବାନ୍ଧିବି ଇଏ ହଉଛି ଆମ ଗାଁ ଭାଇ କେତେ ପାଣି ହେଇଗଲା ଏବେ ଗାଁରେ ଏତେ ଜୋରେ ବର୍ଷା ହେଇଗଲା ଭଗବାନେ ମୁଁ 3 ମାସ ହେଲା ଗାଁକୁ ଆସିବାକୁ ନାହିଁ ପାଣି ପୁରା ମନ୍ଦିର ଏ ଆଜି ଆସିଲି ମନ୍ଦିର ଆମ ଭ୍ରାତା ବଡ଼ ଭ୍ରାତା ବସିଛନ୍ତି ମା ନମସ୍କାର ନନା ଆସ ହାତ ତ ଜମା ଖାଲି ନାହିଁ ହାତ ତ ଜମା ଖାଲି ନାହିଁ ତମର ନା ଲିପୁ କାଇଁ ଲିପୁ ଟିକେ ଡାକୁନୁ ଫୋନ କରିକି ଲିପୁ ହଁ ଚାଲୁନ ଇଶାନ ଘରେ ବସିଥିବ କି କୋଉଠି ଗୋଟେ ବସୁନୁ ଆମ ତ ଘର ଚାବି ଆଣିନି ରେ ଭୁଲ ଯାଇଛି ଇଆଡ଼େ ବର୍ଷା ହେଇଛି କେତେ ଜୋରେ ନା ସେ କୁଆଡ଼େ ପଳେଇଲା କଣ ଜଗା କୋଉଠି ବାନ୍ଧିବି ଯେ କୋଉଠି ବସିଲେ ସିନା ରୁମି ତମ ଗାଡ଼ି ଧରିକି ପୁରୀ ଯାଇଛି ମାଉସୀ ପଳେଇଥିବ